हेलो फ्रेंड्स, गुड इवनिंग। मोजित आपड़ देखते ओडिया मस्ती। तो फ्रेंड्स, आज किसी सन्धार किसी गुरुत्वपूर्ण खबर मुझक जनईदेवी। तो चलत भाई रेन करी आज सन्धार किसी गुरुत्वपूर्ण खबर उपर नजर पकाइबा। नंबर एक आसला ब्यांकधारी बहुत बड़ खबर। भारत स्टेट ब्यांक पक्ष मौलिक संचय ब्यांक जमा सीबीटी खातार ग्राहक मानक लगी शुल्क संशोधन कराकि ग्राहक मानक प्रतिमास चारिथर निःशुल्क टंका उठाणर सुविधा मिलिबो। एवं जो ग्राहक धार्य सीमाठ अधिक थर टंका उठेबे सेमक प्रति थर 15 टंकार शुल्क सह जीएसटी गणिबाकु पड़िबो। तेबे चेकबुक उपरि मध्य ब्यांक यार शुल्क संशोधन करिछन्ति जहाँकि वर्षक ग्राहक मैंने 10 चेक निःशुल्क भाव व्यवहार करेंगे। यह छड़ा अधिक चेकबुक व्यवहार कले शुल्क आदाय कर जेकोसी व्यक्ति वैध केवाईसी कागजपत्र सबसीडी खाता खोलीपारे जहाँकि समाज गरीब लोक संचय खाता खोल निमें उत्साहित करने लगे सीबीटी आकाउंट खोल को उत्साहित कर। नंबर दुई एणिकी यूट्यूब्रु पाठ पढ़े युक्त दुई छात्र छात्री प्राथमिक माध्यमिक पर एवं उच्च माध्यमिक विद्यालय तथा युक्त दुई कलेजर छात्र छात्री को यूट्यूब्रे पाठ पढ़ा लगे विद्यालय और गणशिक्षा विभाग अंटा भिड़ी जहाँकि प्रथम पर्यायर युक्त दुई छात्र छात्री द्वितीय वर्षर छात्र छात्री को खुबशीघ्र यूट्यूब्रे शिक्षा दिइब। तेबे प्रथम पर्यायर 7 स्थान यथा भुवनेश्वर बीजेपी उच्च माध्यमिक विद्यालय रामदेवी महिला उच्च माध्यमिक विद्यालय कटक रेभेन्सा उच्च माध्यमिक विद्यालय पुरीर एसएससी उच्च माध्यमिक विद्यालय खलिकोट उच्च माध्यमिक विद्यालय बारीपात्र एमपीसी उच्च माध्यमिक विद्यालय और बालेश्वर फकीरमोहन उच्च माध्यमिक विद्यालय को पाठपढ़ा आरंभ प्रथम हेब। नंबर तीन महामारी नेगेटिव मृतदेह को नहीं पारे परिवारवर्ग। महामारी चिकित्साधीन अवस्था प्राण हर रोगी जदि महामारी नेगेटिव था मृतदेहर पर हस्तांतर कर फलर विधि मुताबक मृतकों शेषकृत करने को पर लोक सुजोग पारे। तेज आज ए संक्रांत में स्वास्थ्य विभाग पक्ष सब् जिलापाल को चिठी जारी होती तेरे महामारी हस्पिटाल चिकित्साधीन अवस्था प्राण हर मृतकों शेषकृत स्थानीय प्रशासन हाथ में रही है। अनेक समय मृतकों को नहीं परिवार एवं हस्पिटाल मध्य बिवाद देखादेख मिलू जहाँकि अनेक क्षेत्र में परिवार लोक मृतदेह दावी करते पूर्व नियम अनुसार प्रशासन ही शेषकृत कर मात्र हिन्नमें सरकार पर। नंबर चार राज्य में पुणि बढ़ला आंशिक लॉकडाउन अवधि। आसंता काली अर्थात गुरुवार राज्य में लगी आंशिक लॉकडाउन सरुची। एक परिप्रेक्षी में आज राज्यवासियों को संबोधन कर राज्य मुख्य शासन सचिव सुरेश चंद्र महापात्र जहाँकि आंशिक लॉकडाउन सरुवर मुख्य शासन सचिव श्री महापात्र नुआ गाइडलाइन जारी करते महामारी परिचालना नहीं से सविशेष तथ्य देखते। यह अवसर से जुलाई 16 तारीख जाए आंशिक लॉकडाउन घोषणा कर सूचना देखते जहाँकि राज्य में संक्रमण संख्या तलमुआ होती है। आगामी दिन में महामारी तृतीय लहर आसवा संभावना रही दृष्टि रखी जुलाई 16 जाए आंशिक लॉकडाउन घोषणा कर मुख्य शासन सचिव सुरेश महापात्र सूचना देखते। नंबर पाँच आज 11 जिले में टीकाकरण बंद। आज पुरी बलांगीर बालेश्वर भद्रक ढेंकानाल गंजाम जाजपुर झारसुगुड़ा केन्द्रापड़ा कोरापुट और सोनपुर आदि 11 जिले में टीकाकरण कार्यक्रम बंद रही। आज राज्य में 210 केन्द्र टीकाकरण कार्यक्रम हो भुवनेश्वर 68 टीका केन्द्र रही राज्य में 21 तारीख रु आरंभ होता टीकाकरण कार्यक्रम भितर आज सबुठू कम टीका प्रदान कर। नंबर छ आसला पुणी पानीपाग सूचना को नहीं बहुत बड़ खबर। ओडिशा को मौसमी जनित बर्षार बादल आच्छादित कर रखी फलर सारा राज्य एवं दिन तमाम खरा छाइर खेल लगी रही कि स्थान में खरा कि बर्षा किसी हो ना बोले अश्य गुड़गुड़ी अनुभूत होती मध्य गत किद राज्य में स्वाभाविक कम परिमाण वर्षा अनुभूत हो फलर राज्य को मौसमी प्रभाव दुर्बल रही बेले भुवनेश्वर आंचलिक विज्ञान केन्द्र पक्ष प्रकाश कर। एवं अपरपक्ष आसंता 24 घंटा मध्य 14 जिला को पानीपाग केन्द्र पक्ष सतर्क सूचना जारी कराई जहाँकि से जिलागुड़िकला बलांगीर बौद्ध रायगड़ा गंजाम गजपति नुआपड़ा नवरंगपुर कलाहांडी अनुगुल जाजपुर भद्रक कंधमाल मयूरभंज केन्दुझर। नंबर सात जुलाई गाइडलाइन नहीं सरकार संकेत महामारी भाइरस संक्रमित द्वितीय लहरी में सामान्य सुधार आसी जहाँकि दिनकमें राज्य में लगी आंशिक लॉकडाउन अवधि शेष हो मध्य आंशिक लॉकडाउन आहरी आगक बढ़ी पारे संकेत मिली जहाँकि राज्य में महामारी स्थिति नहीं मुख्यमंत्री नवीन पट्टनायक आज समीक्षा करते जहाँकि संक्रमित हार अधिक जिलागुड़िकम कड़ाकड़ी
ତେବେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଣ୍ଡା କହିଛନ୍ତି ଯେ ଯେଉଁଠି ଟିଆର୍ପି 5% ଅଧିକ ରହିଛି ସେଠାରେ ଲୋକେ ଅଧିକ ସତର୍କ ରୁହନ୍ତୁ ଏବଂ ଘରକୁ ଘର ବୁଲି ସର୍ଭେକୁ ଆହୁରି ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 8 ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ଉପରତଳ ହେଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି ରାଜ୍ୟରେ 2640 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 909,800 ବୃଦ୍ଧି ପାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 1,922 ଜଣ କ୍ୱାରାଣ୍ଟାଇନ୍ ସେଣ୍ଟର ଚିହ୍ନଟ ହୋଇଥିବା ବେଳେ 1,449 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 9 ଆସିଲା ପୁଣି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ମହାମାରୀ ଯୋଗୁଁ ମାଟ୍ରିକ ପରୀକ୍ଷା ବାତିଲ ହେଲା, ଯାହାକି ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ନିଆଁ ଜଳିଛି, ଯାହାକି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ରେଜଲ୍ଟକୁ ନାଖୁଶ ଅଛନ୍ତି। ତେବେ ଗତକାଲି ବିଭିନ୍ନ ସ୍ଥାନରେ ବିକେପ ଉପରେ ଆଜି ପ୍ରେସ୍ମିର ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ କରିଛନ୍ତି, ଯାହାକି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ କେମିତି ଏବଂ କିଭଳି ମୂଲ୍ୟାୟନ ହେଉଛି ବିଶୁଦ୍ଧ ଭାବରେ କହିଛନ୍ତି, ଯାହାକି ମୂଲ୍ୟାୟନ ପ୍ରକ୍ରିୟା ବାବଦରେ ସବୁକିଛି ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ରହିଥିଲା ଏବଂ ପରୀକ୍ଷା ବାତିଲ ପରେ ମୂଲ୍ୟାୟନ ବାବଦରେ ବରିଷ୍ଠ ଶିକ୍ଷାବିତ୍ଙ୍କ ସହ ଆଲୋଚନା ମଧ୍ୟ କରିଥିଲା ବୋର୍ଡ଼ କର୍ତ୍ତୃପକ୍ଷ ବୋଲି ସୂଚନା ଦିଆଯାଇଛି। ନମ୍ବର 10 ରାଜ୍ୟରେ ପୁଣି ବଢ଼ିଲା ସୁନାର ମୂଲ୍ୟ। ବଢ଼ିଲା ସୁନାଦର, ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା ବଢ଼ି 46,200 ଟଙ୍କା ହେଉଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା ବଢ଼ି 46,200 ଟଙ୍କା ହୋଇଥିବା ଜଣାପଡ଼ିଛି। ଏବଂ ତା ସହିତ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,110 ଟଙ୍କା ଏବଂ 48,110 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ କିଛି ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ଯାହାକି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 46,200 ଟଙ୍କା ଏବଂ 47,200 ଟଙ୍କା ରେକର୍ଡ଼ କରାଯାଇଥିବା ବେଳେ ଏବେ ନୂଆଦିଲ୍ଲୀରେ ଯଥାକ୍ରମେ 46,150 ଟଙ୍କା ଏବଂ 50,250 ଟଙ୍କା ରହିଛି। ନମ୍ବର 11 ଭାରତ ଆସିବ ମଡର୍ଣ୍ଣା ଟିକା, ମିଳିଲା ଅନୁମତି। ମହାମାରୀକୁ ବେଶ ସଫଳତାର ସହ ମାତ ଦେଇପାରୁଥିବା ଆଉ ଏକ ସ୍ୱଦେଶୀ ଟିକା ଭାରତରେ ଆସିବାର ବାଟ ଫିଟିଛି, ଯାହାକି ଆମେରିକା କମ୍ପାନୀ ମଡର୍ଣ୍ଣା ପ୍ରସ୍ତୁତ କରିଥିବା ମହାମାରୀ ଟିକା ଖୁବ୍ ଶୀଘ୍ର ଭାରତରେ ଆସିବ, ଯାହାକି ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ DCG ଆଜି ଅନୁମତି ଦେଇଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଥିଲା। ତେବେ DCG ପକ୍ଷରୁ ମୁମ୍ବାଇ ସ୍ଥିତ ସିପ୍ଲା କମ୍ପାନୀକୁ ମଡର୍ଣ୍ଣା ମହାମାରୀ ଟିକା ଭାରତକୁ ଆମଦାନୀ କରିବାକୁ ଅନୁମତି ଦିଆଯାଇଛି, ଯାହାକି କମ୍ପାନୀ ଟିକାକୁ ଭାରତ ଆଣିବ ଏବଂ ପ୍ରାଥମିକ ଭାବେ ଏହାକୁ ସୀମିତ ଲୋକଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ। ନମ୍ବର 12 ଭାରତରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 45,951 ଜଣ ମହାମାରୀ ସଂକ୍ରମିତ ହୋଇଥିବା ବେଳେ ଭାରତର ସକ୍ରିୟ ମାମଲା 537,064 ହ୍ରାସ ପାଇଛି। ତେବେ ନୂତନ ଆକ୍ରାନ୍ତକୁ ମିଶି ଦେଶରେ ମୋଟ ସମୁଦ୍ର ସଂକ୍ରମିତ ସଂଖ୍ୟା 3,03,62,848 ବୃଦ୍ଧି ପାଇଛି। ନମ୍ବର 13 ଆଜି ନବୀନ ପଣ୍ଡା କଲେ କାଲିଆ ଯୋଜନାକୁ ନେଇ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଣ୍ଡା ଆଜି କାଲିଆ ଯୋଜନାର 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସ୍ୱତନ୍ତ୍ର ମହାମାରୀ ସହାୟତା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି, ଯାହାକି ମହାମାରୀ କାଳରେ ରାଜ୍ୟର 18 ଲକ୍ଷ ଭୂମିହୀନ କୃଷକ ପରିବାର କଷ୍ଟକର ଜୀବନ ବିତେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କର ଏପରି ପଦକ୍ଷେପ ନିଶ୍ଚିତ ଭାବରେ ସରକାର ସେମାନଙ୍କର ଆର୍ଥିକ ଚିନ୍ତା ଦୂର କରିବ ବୋଲି ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ କୃଷି ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 କାଳିଆ ଯୋଜନାର ଶୁଭାରମ୍ଭ କରାଯାଇଥିଲା ଏବଂ ଏହି ଯୋଜନା ଆଜି ଜାତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି, ଯାହାକି ବିଶ୍ୱ ବ୍ୟାଙ୍କ ତଥା ଅନୁଯାୟୀ କାଳିଆ ଯୋଜନାର କାର୍ଯ୍ୟକାରୀ ହେବା ପରେ ପୂର୍ବ ବର୍ଷ ଅପେକ୍ଷା ଚାଷୀମାନଙ୍କ ଋଣ ଭାର ଅପେକ୍ଷାକୃତ କମିପାରିଛି ବୋଲି ସୂଚନା ମିଳିଛି। ନମ୍ବର 14 ରାଜ୍ୟରେ 4,000 ଟପିଲା ମହାମାରୀ ମୃତ୍ୟୁ ସଂଖ୍ୟା। କାଲି କମିଥିଲା, ଆଜି ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ରାଜ୍ୟରୁ ମହାମାରୀ ଆଉ 48 ଆକ୍ରାନ୍ତଙ୍କ ଜୀବନ ନେଇଛି। ତେବେ 18 ଜିଲ୍ଲାରୁ ଚିକିତ୍ସାଧୀନ ଅବସ୍ଥାରେ ସଂକ୍ରମିତ ପ୍ରାଣ ହରିଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 7 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 5 ଜଣ। ତେବେ ସେହିପରି କଟକ ଏବଂ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ରହିଥିବା ବେଳେ ଗଞ୍ଜାମ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ସେହିପରି ବରଗଡ଼, ବୌଦ୍ଧ, ଢେଙ୍କାନାଳ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ନମ୍ବର 15 ଘରୋଇ ଟିକା କେନ୍ଦ୍ରରେ ଟିକା ମଜବୁତ ନେଇ କେନ୍ଦ୍ର ଜାରି କଲା ନୂଆ ଫର୍ମୁଲା। ମୋ ଟିକା ଉତ୍ପାଦନର 25% ଟିକା ଘରୋଇ ହସ୍ପିଟାଲ ବା ଟିକା କେନ୍ଦ୍ର କିଣୁଥିଲେ,
ଏବେ ଏହି ଟିକାକୁ କିଣିବା ପ୍ରକ୍ରିୟା ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏବେ ଘରୋଇ ଟିକା କେନ୍ଦ୍ରଗୁଡ଼ିକ ଟିକା କମ୍ପାନୀ ପାଖରୁ ଡାଇରେକ୍ଟ ଟିକା କିଣିପାରିବେ ନାହିଁ, ଯାହାକି ଟିକା କିଣିବାକୁ ହେଲେ ଏଣିକି କୋୱିନ୍ ପୋର୍ଟାଲରେ ଯାଇ ବୁକ୍ କରିବାକୁ ହେବ। ତେବେ ଏଥିପାଇଁ ଗୋଟିଏ ଘରୋଇ ଟିକା କେନ୍ଦ୍ର କେତେ ପରିମାଣ ଟିକା ମାସିକ ମଜବୁତ ରଖିପାରିବେ ସେ ନେଇ ମଧ୍ୟ କେନ୍ଦ୍ର ସରକାର ଏକ ଫର୍ମୁଲା ବାହାର କରିଛନ୍ତି, ଯାହାକି ପ୍ରକାଶିତ ଏକ ଖବର ମୁତାବକ ମୁମ୍ବାଇରେ ଯେଉଁ ଘରୋଇ ହସ୍ପିଟାଲରେ ଟିକାକରଣ ହେଉଛି ସେଠାକୁ ଏକ ଏସ୍ଓପି ଯାଇଛି, ଯାହାକି ଏସ୍ଓପି ଅନୁଯାୟୀ ଯଦି ଘରୋଇ ଟିକା କେନ୍ଦ୍ରଗୁଡ଼ିକ ଜୁଲାଇ ପାଇଁ ଅର୍ଡ଼ର କରିବେ ସେଠାରେ ପୂର୍ବ ମାସର କୌଣସି ସାପ୍ତାହିକ ଟିକାକରଣର ଚୟନ କରିବେ।